ତେଣୁକରି ମୁଁ ଏତିକି ବି କହିବି ଅନୁରୋଧ ଯେ ମୋତେ ପଚାରିକି ଯିଏ ଯାହା କରନ୍ତି ଏମିତି ମନ ଇଚ୍ଛା ମୋ ନାଁରେ ଲେଖିଦେଲେ ମୋର ମାନ ସମ୍ମାନ ହାନି ଘଟିବ ବୁଝିପାରିଲେ କି ନାଇଁ ଗୋଟେ ଠିକ୍ ନୁହଁ ଭାଇ ମାନେ କ'ଣ କହିଲେ ଏମିତି ଅବସ୍ଥା ଯଦି ହବ ଲାଷ୍ଟକୁ ପ୍ରଡକ୍ସନ ହାଉସ କହିବ ଯେ ଆପଣ ପଳେଇ ଯାଆନ୍ତୁ ଘରକୁ ଆଜ୍ଞା ସୁଟିଂ କେମିତି କ'ଣ ଚାଲିଛି ପୁଷ୍ପା ଟୁ ରେ ଏବେ ପାଞ୍ଚ ଦିନ ହେଲା ପ୍ରତିଦିନ 7 ବେଳେ ଯାଉଛି କାମ କରୁଛି ଫେରୁଛି ଏଇ ଜଷ୍ଟ ଅବିଆ ଫେରିଲି ତ ଆଉ ଆହୁରି ବି କାମ ବହୁତ ଅଛି ଏବଂ ମୁଁ ଏତିକି କହିବି ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗେ ଏ କାମଟି ମିଳିଛି ଆମେ କରୁଛେ ଏବଂ ମିଡ଼ିଆ ଚ୍ୟାନେଲ ସମସ୍ତଙ୍କୁ ମୁଁ କାରଣ 5 ଦିନ ହେଲା ମୁଁ ୱାଚ୍ କରିପାରି ନାହିଁ ତେଣୁକରି ମତେ ଜଣେ ଫୋନ୍ କଲା ବିଭୂତି ସ୍ୱାଇଁ ଆମର ଜଣେ ରାଇଟର ଓଡ଼ିଆ ସିନେମାର କହିଲେ କଣ ମିଟୁ ମିଥୁନ ରୋଲ କାଟି ଦିଆଯାଇଛି କୋଉ ଚ୍ୟାନେଲ ଗୋଟେ କଣ ଆସିଛି ବୋଲି ଭୈରବ ସିଂ ଶେଖାବତ ଆଉ ଆଙ୍କ ସହିତ ଆମର ବ୍ରହ୍ମାଜୀ ଯୋଉ ତାଙ୍କ ସହିତ ଆମେ 5-5 ଜଣ ରହୁଛୁ ତେଲୁଗୁର 4 ଜଣ ମୁଁ ଜଣେ ସେଇ ଆମ ହିସାବରେ କାମ ଚାଲିଛି ଆଜ୍ଞା ଆଜ୍ଞା ଏଇ ଯୋଉ ସିନ୍ କଟା କାଟି ଦିଆଯାଇଛି ଆଣ୍ଡ ଆପଣଙ୍କୁ ରୋଲ ମିଳୁନି ପୁଷ୍ପା 2 ରେ କେତେ ଦୂର ଠିକ ମୁଁ ତ ଅଛି ଏଠି କରୁଛି ମୁଁ ତ ଯାହା କହିଥିଲି ଆପଣଙ୍କୁ ଯେ ମୁଁ କାମରେ କରିକି ଦେଖେଇବି ମୁଁ ତ ଗପିବା କିଛି ଆବଶ୍ୟକ ନାହିଁ ମୁଁ ସବୁ ଠିକ ଠାକ ଅଛି ମୋର ଏତିକି ମୁଁ ଜାଣିଛି ଆଉ ମୁଁ ବି ଏଠି ସୁଟିଂ କରୁଛି ଆଜ୍ଞା ମିଟୁ ଭାଇ ମୁଁ ଏଇଟା ଜାଣିବାକୁ ଚାହିଁବି ଆପଣଙ୍କର ଅଲ୍ଲୁ ଅର୍ଜୁନଙ୍କ ସହିତ ସିନ୍ ଅଛି ନା ନାହିଁ ହଁ ଅଛି ନା ତାଙ୍କ ସହିତ ମୋର ଏଠି ପଡିବ ଆପଣଙ୍କର ତାଙ୍କ ସହିତ ସିନ୍ ଅଛି ମୋର ଯେହେତୁ ଶେଖାବତ ଲୋକ ହେଇଛୁ ମୁଁ ମାନେ ନାଇଁ ପୋଲିସ ଅଛନ୍ତି 100 ଜଣ କିନ୍ତୁ କେତେବେଳେ କହିଲେ ସେ ଯୋଉ ଅଭିଯାନ ଆରେଷ୍ଟ ଫାରେଷ୍ଟ ହେଲା ସେଠି ଅଛନ୍ତି କିନ୍ତୁ ଆମେ ସ୍ପେଶାଲି 5 ଜଣ ବାହାରୁଛୁ ଆଙ୍କ ସାଙ୍ଗରେ କାହା ସାଙ୍ଗେ ବ୍ରହ୍ମା ଯିଏ ତେଲୁଗୁ ଷ୍ଟାର ତାଙ୍କ ସହିତ ପ୍ଲସ ମହେନ୍ଦ୍ର ସିଂ ଶେଖାବତ ସହିତ ବି ଆଜି ସିନ୍ ଥିଲା ତେଣୁକରି ତା ଭିତରୁ ତ ମୋବାଇଲ ଆଲାଉ ନାହିଁ କୌଣସି ସୁଟିଂ ଫୁଟିଂ କିଛି ଆଲାଉ ନାହିଁ ଆଜ୍ଞା ତେଣୁକରି ଏମିତିଆ ଖବର ଆସିଲା ବେଳକୁ ମୁଁ ଏବେ ଆଇଲି ସୁଟିଂ ସବୁଆଡୁ ଫୋନ୍ ଆଉଛି ମତେ ଏମିତି କରିବାଟା ଠିକ ନୁହଁ କାହିଁକି ନା ଏଇଗୁଡାକ ସେମାନେ ବି ଚାହୁଁଛନ୍ତି ଯେ ଆମର କିଛି ମିଡିଆକୁ ନ ଯାଉ କଥା ବୁଝିପାରିଲେ କି ତେଣୁକରି ମୁଁ ଏତିକି ବି କହିବି ଅନୁରୋଧ ଯେ ମତେ ପଚାରିକି ଯିଏ ଯାହା କରନ୍ତି ଏମିତି ମନ ଇଚ୍ଛା ମୋ ନାଁରେ ଲେଖିଦେଲେ ମୋର ମାନ ସମ୍ମାନ ହାନି ଘଟିବ ବୁଝିପାରିଲେ କି ନାଇଁ ଗୋଟେ ଠିକ ନୁହଁ ଭାଇ ମାନେ କଣ କହିଲେ ଏମିତି ଅବସ୍ଥା ଯଦି ହବ ଲାଷ୍ଟକୁ ପ୍ରଡକ୍ସନ ହାଉସ କହିବ ଯେ ଆପଣ ପଳେଇ ଯାଆନ୍ତୁ ଘରକୁ ବୁଝିପାରିଲେ କି ଆଉ ତାହେଲେ ଭଲ ଲାଗିବନି ତେଣୁ ଯିଏ ଯାହା କରୁଛନ୍ତି ମତେ ପଚାରନ୍ତୁ ଟିକେ ନହେଲେ ବହୁତ ଅସୁବିଧା ହବ ଏତିକି ମୁଁ ହାତ ଯୋଡ଼ି କହୁଛି ଅଲ୍ ମିଡ଼ିଆକୁ ହେଲା ଏଇ ମିଡ଼ିଆ ମତେ ନେଇକି ଉପରେ ଥୋଇଛି ଫେର ଯଦି ସିଏ ଚାହିଁବ କଚାଡ଼ି ଦବ ମୋର ମୁଁ ତଳେ ପଡିଛି କାରଣ ମୁଁ ଟିକେ ସେମିତିଆ ଲୋକ ନୁହଁ ଆପଣ ଜାଣିଛନ୍ତି ହଁ ଏତିକି କହି ରହୁଛି ନମସ୍କାର ଆଜ୍ଞା ନମସ୍କାର।